ಶಿವಲಿಂಗ ಸುಪ್ರಭಾತ ବନ୍ଧୁ ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା। ଦର୍ଶକ ବନ୍ଧୁ, ଆସନ୍ତାକାଲି ଅନ୍ତର୍ଜାତୀୟ କିଡ଼ନୀ ଦିବସ, ଆଉ ଏଥିପାଇଁ ବିଶ୍ୱବ୍ୟାପୀ ବହୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ବ୍ୟାପକ ଭାବେ କରାଯାଉଥିଲେ ସୁଦ୍ଧା ଦିନକୁ ଦିନ ଏ ରୋଗର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ଦେଶ ଏବଂ ରାଜ୍ୟରେ ମଧ୍ୟ ଏ ସମସ୍ୟା ବହୁଳ ଭାବରେ ରହିଛି। କିଡ଼ନୀ ରୋଗର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ନେଫ୍ରୋଲୋଜିଷ୍ଟ ତଥା କିମ୍ସ ନେଫ୍ରୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସୁରେଶ ଚନ୍ଦ୍ର ଦାସ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆସନ୍ତାକାଲି ହେଉଛି ଅନ୍ତର୍ଜାତୀୟ କିଡ଼ନୀ ଦିବସ, ଏବଂ ଯେଉଁଭଳି ଭାବରେ କିଡ଼ନୀ ତାର କାୟା ବିସ୍ତାର କରିଚାଲିଛି, ଏବଂ ଯଦି ରାଜ୍ୟରେ ଆମେ କହିବା ରାଜ୍ୟରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ଏବଂ ସ୍ଥିତିକୁ ନେଇକି ଆପଣଙ୍କର ମତ କ'ଣ ରହିବ, ଏବଂ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶାରେ କିଡ଼ନୀ ରୋଗ ପ୍ରଚୁର ସଂଖ୍ୟାରେ ଅଛି, କିଡ଼ନୀ ଫେଲିଅର, କିନ୍ତୁ ତାର ଉପଯୁକ୍ତ ଚିକିତ୍ସା ଫାସିଲିଟି ବହୁତ କମ୍ ଅଛି ଅନ୍ୟ ଷ୍ଟେଟ୍ର କମ୍ପାରିଜନ୍ରେ। ୱିଲ୍ ବି ପ୍ରୋବ୍ଲି ନମ୍ବର 9 or 10 ଅର୍ ଇଭିନ୍ ବିଲୋ, ମଚ୍ ବିଲୋ। ଆଉ କିଡ଼ନୀ ଗୋଟାଏ ହେଉଛି ତ ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ଆମେ ଯାହାକୁ କହୁ, ଗୋଡ଼ ହାତ ଫୁଲିଯାଏ ଛୁଆଙ୍କର ହଉ ବଡ଼ର ହଉ ବଡ଼ଙ୍କର ହଉ, ସେଇଟା ଗୋଟେ। ଆଉ ଗୋଟେ ହେଉଛି କିଡ଼ନୀ ଫେଲିଅର୍। କିଡ଼ନୀ ଫେଲିଅର୍ରେ ଗୋଟେ ଆକ୍ୟୁଟ୍ କିଡ଼ନୀ ଫେଲିଅର୍, ଯେଉଁଟାକୁ କିଛି ଡାୟାଲିସିସ୍ ଏବଂ କେୟାର୍ ନେଲେ ସେ ଠିକ୍ ହେଇଯାଆନ୍ତି ସମ୍ପୂର୍ଣ୍ଣ। ଦ୍ୱିତୀୟଟା ହେଉଛି କ୍ରନିକ୍ କିଡ଼ନୀ ଫେଲିଅର୍, ସେଇଟା ହେଉଛି ବେଶୀ ଡେଞ୍ଜରସ୍ ଥିଙ୍ଗ, ତା ପାଇଁ ଯଥେଷ୍ଟ ଅର୍ଥ ଦରକାର, ଡାୟାଲିସିସ୍ ଟ୍ରାନ୍ସପ୍ଲାଣ୍ଟ ଦରକାର। ଓଡ଼ିଶାରେ ଦି ବିଗେଷ୍ଟ ଇସ୍ୟୁ ଇଜ୍ ଦ୍ୟାଟ୍ ଦି ଫାଇନାନ୍ସିଆଲ୍ କନ୍ଷ୍ଟ୍ରେଣ୍ଟସ୍। ୱି ସ୍ପେଶାଲିଷ୍ଟ କ୍ୟାନ୍ ଟ୍ରିଟ୍ ଦି ପେସେଣ୍ଟ, କ୍ୟାନ୍ କ୍ୟୁର୍ ଦି ପେସେଣ୍ଟ ଇଫ୍ ପସିବଲ୍, ବଟ୍ ୟୁ କାଣ୍ଟ କ୍ୟୁର୍ ଦି ପଭର୍ଟି। ସୋ ଦେର୍ ଫୋର୍ ଦେର୍ ହାଜ୍ ଟୁ ବି ସମଥିଙ୍ଗ ଡନ୍। ଗଭର୍ଣ୍ଣମେଣ୍ଟ ଇଜ୍ ଡୁଇଙ୍ଗ, ଆଇ ଏମ୍ ଆୱେର୍ ଅଫ୍ ଇଟ୍, ବଟ୍ ଇନ୍ କମ୍ପାରିଜନ୍ ଟୁ ଅନ୍ୟ ଷ୍ଟେଟ୍ ତୁଳନାରେ କିଛିଟା ଆମେ ବହୁତ ପଛରେ। ବିଲକୁଲ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଅନ୍ତର୍ଜାତୀୟ କିଡ଼ନୀ ଦିବସ, ତ ଯେଉଁମାନଙ୍କର କିଡ଼ନୀ ସମସ୍ୟା ରହିଛି ବା କିଡ଼ନୀ ସମସ୍ୟା ବିଷୟରେ ଆପଣଙ୍କର ଯଦି ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ସିଧାସଳଖ ଆପଣ ଯୋଗାଯୋଗ କରିପାରିବେ, ଏବଂ ଉପସ୍ଥିତ ଅତିଥି ଡକ୍ଟର ସୁରେଶ ଚନ୍ଦ୍ର ଦାସ ତାଙ୍କୁ ଆପଣଙ୍କର ନିଜର ପ୍ରଶ୍ନ ମଧ୍ୟ ପଚାରିପାରିବେ ଏବଂ କିଛି ପରାମର୍ଶ ମଧ୍ୟ ନେଇପାରିବେ। ତେବେ ପ୍ରଥମ ଦର୍ଶକ ଭାବରେ ଆମ ସହିତ ଯୋଡ଼ୁଛନ୍ତି ଆଶୁତୋଷ, ଅଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ କ'ଣ ରହିବ? ନମସ୍କାର ସାର୍, ଆଉ କଳିଙ୍ଗ ଟିଭି ବହୁତ ଧନ୍ୟବାଦ। ଆସନ୍ତାକାଲି ଏତେ ବଡ ଦିବସରେ ଜଣେ ଏତେ ବଡ ଡାକ୍ତରଙ୍କୁ ଆଣି ଉପସ୍ଥାପନା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସାର୍, ଆମର ପ୍ରଶ୍ନ ରହୁଛି ଆମ କିଡ଼ନୀ ରୋଗର ହବାର ମୁଖ୍ୟ କାରଣ କ'ଣ, ଆଉ ଏହାର କିଛି ଅଛି କି ଏଜ୍ ଲିମିଟ୍, ଏତିକି ବର୍ଷ ଉପରକୁ ହେଲା ମାନେ ଲୋକଙ୍କୁ କିଡ଼ନୀ ରୋଗ ହବ, ନଚେତ କମ୍ ତାଠୁ କମ୍ ବୟସର ହବ, ଏମିତି କିଛି ସ୍ପେସିଫିକ୍ ଇଏ ଅଛି କି? ବହୁତ ବହୁତ ଧନ୍ୟବାଦ ଆଶୁତୋଷ ବାବୁ। ଡକ୍ଟର ଦାସ, କିଡ଼ନୀ ରୋଗର କାରଣ ତ କ'ଣ, ଏବଂ ଯାହା ପ୍ରଶ୍ନ ଯାହା ଥିଲା ବର୍ଗ ବା ବୟସକୁ ନେଇକି କିଛି ସମସ୍ୟା ଥାଏ କି? କିଡ଼ନୀ ରୋଗର ଯେଉଁ କାରଣ ପଚାରିଲେ, ଯେମିତି କହିଲି ଗୋଟେ କ୍ରନିକ୍ ଗୋଟେ ଆକ୍ୟୁଟ୍, ବର୍ତ୍ତମାନ କ୍ରନିକ୍ ହେଉଛି ସବୁଠୁ ବଡ଼ ସମସ୍ୟା। ତା'ର କାରଣ ହେଲା ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର୍ ଓ ଡାଇବେଟିସ୍ ହାଇପରଟେନସନ୍ କମ୍ବିନେସନ୍, ଆଣ୍ଡ ଦେନ୍ କମ୍ସ ଅବଷ୍ଟ୍ରକ୍ସନ୍ ଟୁ ଦି ୟୁରିନାରି ଟ୍ରାକ୍ଟ, ଦେନ୍ କମ୍ ଦି କ୍ରନିକ୍ ଟ୍ୟୁବୁଲୋ ଇଣ୍ଟେଷ୍ଟାଇନ୍ ଡିଜିଜ୍, ଯେଉଁଟାକି ଏକ୍ସପୋଜର୍ ଟୁ ହେଭି ମେଟାଲ୍ସ ଅର୍ ଦି ଟକ୍ସିନ୍ସ ଫ୍ୟୁମ୍ସ। ଯେମିତି ରିସେଣ୍ଟଲି ବଡ଼ାମା ନରସିଂହପୁର ଏରିଆରେ ଗୋଟେ କିଡ଼ନୀ କ୍ରନିକ୍ କିଡ଼ନୀ ଫେଲିଅର୍ ହେଇଛି, ଯାହାଙ୍କର ଯେଉଁ ପେସେଣ୍ଟ ମାନେ ଆସି ଡାଇଲିସିସ୍ ହେଉଛନ୍ତି, ସେଇଟା ବି ଆମେ ତାକୁ କରୁଛେ କେବଳ ଆମର ଓଡ଼ିଶା ନୁହେଁ, ଚାରିଆଡ଼େ ଅନେକ ଜାଗାରେ ଇଣ୍ଡିଆରେ ବାହାରେ ତାକୁ ସିକେଡ଼ି ୟୁ, ଯାହାର କାରଣ ଆମେ ଜାଣିନୁ। ମୁଁ ସେଠିକି ଥରେ ଯାଇଥିଲି, ସର୍ଭେ କରିଥିଲି, ଆଣ୍ଡ ୱି ଫାଉଣ୍ଡ ଏ ଟକ୍ସିନ୍, ଆଇ ଏମ୍ ନଟ୍ ଗୋଇଂ ଟୁ ରିଭିଲ୍ ଦ୍ୟାଟ୍ ଟକ୍ସିନ୍ ରାଇଟ୍ ନାଓ। ତା ଛଡ଼ା ହାଇପରଟେନସନ୍, ଡାଇବେଟିସ୍ ଆର୍ ଦି ବିଗେଷ୍ଟ ପ୍ରୋବ୍ଲେମ୍, ଦେ ଆମାଉଣ୍ଟ ଟୁ ଆବାଉଟ 75 to 80% ଅଫ୍ କ୍ରୋନିକ୍ କିଡ଼ନୀ ଫେଲିଅର୍, କଜ୍ ଅଫ୍ କିଡ଼ନୀ ଫେଲିଅର୍। ଦେନ୍ କମ୍ସ ଦି ସିକେଡ଼ି ୟୁ, କଞ୍ଜେନେଟାଲ୍ ପ୍ରୋବ୍ଲେମ୍ସ ଲାଇକ୍ ପଲିସିଷ୍ଟିକ୍ କିଡ଼ନୀ, ଭେସାଇକ୍ୟୁରିଟି ରିଫ୍ଲକ୍ସ,
স্টোন ডিজিজ অ্যান্ড অফকোর্স ইউ হ্যাভ গট এডিপিকেডি অর পলিসিস্টিক কিডনি ডিজিজ অ্যান্ড আউ কিছু আলপোর্টস অ্যান্ড ফ্যাব্রিস সেসব অছে সেটা ঠিক রেয়ার বট মেন মেন ইস্যু আজ আই সেড 80-85% ইজ ডায়াবেটিস অ্যান্ড হাইপার টেনশন অ্যান্ড কিডনি ইনফেকশন ডিউ টু রিফ্লাক্স অ্যান্ড ডিউ টু অবস্ট্রাকশন ডিউ টু স্টোনস অ্যান্ড দি ডেঞ্জার ইজ দিস সিকেডি ইউ নোবডি নোজ হোয়ার অ্যান্ড হাউ হু উইল বি এফ্লিক্টেড ইন পার্টিকুলারলি ইন্ডিয়ান ট্রাইবাল জোন ইট ইজ এমার্জিং এজ এ ভেরি বিগ ইস্যু তো অনেক কারণ রয়েছে তা ভিতরে ডায়াবেটিক্স পেসেন্ট মধ্য ঠিক ভাবে সচেতন রহবা আবশ্যকতা রয়েছে সেমানকু বয়স কথা মধ্য সে পচারু বয়স দি টাইপ 2 ডায়াবেটিস স্টার্টস সাম টাইমস আফটার 40 টাইপ 1 ডায়াবেটিস আউ জুভেনাইল ডায়াবেটিস কন্তি দ্যাট ক্যান হ্যাপেন ইন চাইল্ডহুড অর ইন মাই স্টার্ট এট আফটার দি এজ অফ 10 ইন পিডিয়াট্রিক এজ গ্রুপ টাইপ 1 হোয়ার ইনসুলিন ইজ অলওয়েজ রিকোয়ার্ড টাইপ 2 ইউ ক্যান কন্ট্রোল বাই দি ডায়েট ড্রাগস লাইফস্টাইল and some drugs and even not control the go for insulin but biggest I think you have to remember important thing all these diabetics I don't want to be very critical are in the hands of the physicians and the diabetologist kidney failure is the main cause by which they die diabetes is a systemic disease it can damage the kidneys heart eyes brain arteries, veins, all that. So the diabetologist and physicians, I would like to appeal to them that they should send moment the patient comes to them. Because the first test to be done is a microalbuminuria or the urine for protein loss. At my MA stage, microalbumin stage, we can really stall the process of development into kidney failure. That doesn't happen. Okay, kidney failure na ba pai bises kar ki diabetic patient mane adhika sachetan rahiba avashyakata rahuchi. Ame katha ba sa kintu jone darshak jodi chanti manisha achanti swagat apan ko. Ha madam namaskar. Agen ko antu. Madam mun sar ko to di gode question pachari achila. Aja. Pachantu apan ko sunu chanti sar. Ha sar namaskar. Namaskar. Sar mor pu ko sar 12 barsha hoichi. ତାର ସିଏ ତାର ମଝିରେ ବହୁତ ଦେହ ଖରାପ ହଉଥିଲା ବାନ୍ତି ପୁରା ମୁଣ୍ଡ ପୁରା କଣ କଣ ସବୁ ତାକୁ ତାର ବରମ୍ପୁର ନେଇ ଦେଖା ଦେଖି କଲୁ ତାର ତାର ମାନେ ବଡି ମାନେ ପୁରା ସ୍କେନିଂ କଲି ତାର ହେଲେ ତାର ଜଣା ପଡୁଛି ଯେ ଗୋଟେ କିଡ଼ନୀ ଅଛି କହିଥିଲେ ହେଲେ ସାର୍ କଣ ଆଗକୁ ତାର ତାର ମାନେ ଖେଳକୁଦ କଣ ତାର ଭବିଷ୍ୟତ ଟିକେ ଜଣେଇ ଓକେ ବହୁତ ବହୁତ ଧନ୍ୟବାଦ ମନୀଷା ମ୍ୟାଡ଼ମ୍ ଆପଣଙ୍କ ଫୋନ୍ କଲ୍ ପାଇଁ ସାର୍ ମୁଁ ଆଶା କରୁଛି ଆପଣ ବୋଧେ ବୁଝିପାରିଥିବେ ପ୍ରଶ୍ନଟି କ'ଣ ଥିଲା ମେନ୍ କମ୍ପ୍ଲେଣ୍ଟଟା କ'ଣ ସ୍ୱେଲିଂ ବଡି ନା ବାନ୍ତି ଭୋକ ନାହିଁ ବାନ୍ତି ଫାନ୍ତି ତାପରେ ଖାଇବା ଯାହା ବି ଖାଉଥିଲା ବାନ୍ତି କରୁଥିଲା ସାର୍ କିନ୍ତୁ ଆରମ୍ଭ ହେଲା ବଡି ସ୍ୱେଲିଂରୁ ପାଦ ମୁହଁ ଫୁଲିବା ଓକେ 12 ବର୍ଷ ବୟସରେ ଯଦି ଏମିତି ବଡି ସ୍ୱେଲିଂ ହୁଏ ତାକୁ ଆମେ ୟୁରିନ୍ଟା ପ୍ରୋଟିନ୍ ଦେଖନ୍ତୁ ସେଇଟା ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କି ନାହିଁ ଯଦି ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହୁଏ ଗୋଟେ ମିନିମାଲ୍ ଚେଞ୍ଜ ଅଛି ଆମେ ଷ୍ଟିରଏଡ଼୍ ଦେଉ ବଟ୍ ମୁଁ ପର୍ସନାଲି ଲାଇକ୍ କରିବି କିଛି ଦିନ ଷ୍ଟିରଏଡ଼୍ ଦେବା ଯଦି ଭଲ ନ ହେଉଛି ପ୍ରୋଟିନ୍ ଲସ୍ କମୁନି ୟୁରିନ୍ରୁ ଦେନ୍ ୱିଲ୍ ଡୁ ଏ କିଡ଼ନୀ ବାୟୋପ୍ସି କାହିଁକିନା ତରିକା ତରିକା ତା ଦେହରେ ଅଛନ୍ତି 6-7 ପ୍ରକାର ବାହାରିବ ଯେଉଁଟା ଖାଲି ଷ୍ଟିରଏଡ଼୍ରେ ହେବନି ଅନ୍ୟ ଜିନିଷ ଦେଖିବାକୁ ହେବ କିନ୍ତୁ ଯାହା କହିଲେ ତା ଦେହରେ ଟିକିଏ ମୋର ବୁଝିବାର ଅଛି ଇଏ ସ୍ୱେଲିଂଟା କେବଳ ପ୍ରୋଟିନ୍ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଯୋଗୁଁ କିମ୍ବା କିଡ଼ନୀ ଫେଲିୟର୍ ଯୋଗୁଁ ଓକେ ସେଥିପାଇଁ ତ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ତାଙ୍କୁ କିନ୍ତୁ ସାର୍ ଯେଉଁଟାକି ଆମେ ଅନେକ କ୍ଷେତ୍ରରେ ଦେଖିଛେ ବୟସ୍କ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ ସମସ୍ତଙ୍କର ମୁହଁ ଫୁଲିଥାଏ ପାଦ ମଧ୍ୟ ଅତ୍ୟଧିକ ପରିମାଣରେ ଫୁଲିଥାଏ ତ ଏଇଟା କାହିଁକି ଆର ବି କାରଣ କି କିଡ଼ନୀ ଫେଲିୟର୍ ଯଦି ସେମିତି କିଛି ଆକ୍ରାନ୍ତ ହୋଇଥାନ୍ତି କି ଠିକ ଛୁଆଙ୍କର 80% କେସ୍ରେ ଇଟ୍ ଇଜ୍ ଏ ମିନିମାଲ୍ ଚେଞ୍ଜ ଡିଜିଜ୍ ଆମେ ବାୟୋପ୍ସି କହିଲେ ମିନିମାଲ୍ ଚେଞ୍ଜ ଡିଜିଜ୍ ପାଇବା ଯଦି ଫୁଲୁଥାଏ ତାକୁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଇନ୍ ଚାଇଲ୍ଡହୁଡ୍ ସେଥିରେ ପିଡ଼ିଆଟ୍ରିସିଆନ୍ ମାନେ ଆମେ ବି ଷ୍ଟିରଏଡ଼୍ ଆରମ୍ଭ କରିଦେବୁ ଇନ୍ 3-4 ୱିକ୍ସ ଯଦି ପ୍ରୋଟିନ୍ ଡିସାପିୟର୍ ନକଲା ଦେନ୍ ବାୟୋପ୍ସି କରିବୁ ବାୟୋପ୍ସିରେ ଯଦି ମିନିମାଲ୍ ଚେଞ୍ଜ ଛଡ଼ା ଅନ୍ୟ ବାହାରିଲା ପୁଣି ଟ୍ରିଟମେଣ୍ଟ ଅଲଗା ହେବ କିନ୍ତୁ ମିନିମାଲ୍ ଚେଞ୍ଜର ପ୍ରୋଗ୍ନୋସିସ୍ଟା ଭଲ ଅଲଦୋ
କେହି କେସ୍ରେ ରିକରେନ୍ସ ହୁଏ ଆଫ୍ଟର ଆବାଉଟ 8 weeks ଅର୍ 6 weeks ଅର୍ ଇଭିନ୍ ଲଙ୍ଗର୍ ସୋ ସେଇଟାକୁ ଫଲୋ ଅପ୍ କରିବାକୁ ପଡ଼ିବ ଯଦି ରିକରେନ୍ସ ହେଲା ଦେନ୍ ଆମେ ବାୟୋପ୍ସି କରିବା ହିଁ ମନେ ରଖିଥାନ୍ତୁ ଖାଲି ନେଫ୍ରୋଟିକ୍ ସିଣ୍ଡ୍ରୋମରେ ପ୍ରୋଟିନ୍ ଲସ୍ ହେବାରୁ ସିରମ୍ ପ୍ରୋଟିନ୍ ବ୍ଲଡ଼୍ରେ ପ୍ରୋଟିନ୍ ମାତ୍ରା କମିଯାଏ ତାକୁ ଆମେ ହାଇପୋ ଆଲବୁମିନିମିଆ କହୁ ସିରମ୍ କୋଲେଷ୍ଟ୍ରଲ୍ ଆଣ୍ଡ୍ ଟ୍ରାଇଗ୍ଲିସାଇଡ୍ ଉଠିଯାଏ ତାକୁ ହାଇପର୍ ଲିପିଡ଼ିମିଆ କହୁ ଆଣ୍ଡ୍ ଇଏ ଚାଇଲ୍ଡ ସବୁ ଭେରି ପ୍ରୋନ୍ ଫର୍ ଇନ୍ଫେକ୍ସନ୍ ଯଦି ଘରେ ରହିଗଲେ ବହୁତ ଦିନ ହେଲା ଟ୍ରିଟମେଣ୍ଟ ନହେଲା ଦେ ଗେଟ୍ ଅଲ୍ କାଇଣ୍ଡସ୍ ଅଫ୍ ଇନ୍ଫେକ୍ସନ୍ ସୋ ଦେୟାର୍ ଫୋର୍ ଇଏ ଛୁଆଙ୍କୁ ଜଲ୍ଦି ଡାକ୍ତରଙ୍କୁ ଦେଖେଇବା କଥା ଆଣ୍ଡ୍ ମିନିମାଲ୍ ଚେଞ୍ଜ ଡିଜିଜ୍ ହେଲେ ଷ୍ଟିରଏଡ୍ ଆରମ୍ଭ କରିଦେବା କଥା ଡେରି କରିବା କଥା ତ ଯଦି ଅଧିକ ଯେମିତି ଆପଣ କହୁଥିଲେ କ୍ରୋନିକ ହେଲେ ବେଶୀ ଡେଞ୍ଜରସ୍ ଯଦି କ୍ରୋନିକ ହେଉଛି ସେମିତି କିଛି ଅନ୍ୟ ବଡି ପାର୍ଟ ଆଫେକ୍ଟ ହେବ କି ଏବଂ କ'ଣ ସବୁ ପ୍ରୋବ୍ଲେମ୍ ଆସିପାରେ କ୍ରୋନିକ ତ ଇଜ୍ ଏ କ୍ୱାଇଟ୍ ଡିଫରେଣ୍ଟ କପ୍ ଅଫ୍ ଟି ଇଜ୍ ଏ ବିଗ୍ ହେଡ୍ ଏକ୍ କ୍ରୋନିକ ରିନାଲ୍ ଫେଲିୟର୍କୁ ତ ଆମେ କହୁ କ୍ରୋନିକ ରେଭିନ୍ୟୁ ଫେଲିୟର୍ ସେଇ କ୍ଷେତ୍ରରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସିମ୍ପଟମ୍ସ ଗୁଡ଼ା ହେବ ଯେ ସମଟାଇମ୍ସ ଦେ ନୋ ସିମ୍ପଟମ୍ ଆଫ୍ଟର ଲିଟିଲ୍ ହ୍ୱାଇଲ୍ they will say I'm feeling lethargic I can't walk I have no appetite and my body getting swollen up and all the physiological functions of the body like jhada feriba parisha kami hei jibo even their libido and all that they disappear they come hei jai so in other words their body becomes revitalized and loss of appetite and in little more advanced ଦେ ୱିଲ୍ ଷ୍ଟାର୍ଟ ନସିଆ ଆଣ୍ଡ ଭୋମିଟିଂ ସେ କ୍ଷେତ୍ରରେ ୟୁରିଆ କ୍ରିଏଟିନ୍ ବହୁତ ବଢ଼ିଯାଇଥାଏ ଡକ୍ଟର ଦାସ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର କଥା ମଧ୍ୟ କହୁ ତ କିଡ଼ନୀ ଟ୍ରିଟମେଣ୍ଟର କଥା ଆମେ ମଧ୍ୟ କହୁ ଟ୍ରାନ୍ସପ୍ଲାଣ୍ଟର କଥା କହୁ ଟ୍ରିଟମେଣ୍ଟ କେଉଁ ସମୟ ଯାଇକି ଆବଶ୍ୟକତା ଏବଂ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା କେତେବେଳେ ପଡ଼େ ଯେତେବେଳେ ଅର୍ଲି ଷ୍ଟେଜ୍ରେ ଗୋଟେ କଥା ମନେ ରଖନ୍ତୁ ଏ ଯେଉଁ ସିକେଡି ଯାହାକୁ ଆଜିକାଲି କମନ୍ଲି କହୁଛୁ କ୍ରୋନିକ୍ କିଡ଼ନୀ ଡିଜିଜ୍ ଯାହାକୁ ଆଗରୁ କହୁଥିଲେ CRF କ୍ରୋନିକ୍ ରିନାଲ୍ ଫେଲିୟର୍ ଏଟାର ମ୍ୟାଟର ଅଫ୍ ଡିଗ୍ରୀ ଦି GFR ହାଜ୍ ଫଲନ୍ ବିଲୋ 60 ml ପର୍ ମିନିଟ୍ ଅନ୍ ଦି କ୍ରିଏଟିନିନ୍ ଇଜ୍ ଗୋଇଂ ଟୁ 1.6 or 7 and 8 ଦ୍ୟାଟ୍ ଇଜ୍ ଦି ଅର୍ଲି ଷ୍ଟେଜ୍ ଆଣ୍ଡ ଦେନ୍ ୱି କ୍ୟାନ୍ ମ୍ୟାନେଜ୍ ଦ୍ୟାଟ୍ ଡ୍ରଗ୍ ଦି ଡାଇଟେଟିକ୍ କଣ୍ଟ୍ରୋଲ୍ କଣ୍ଟ୍ରୋଲ୍ ଅଫ୍ ବ୍ଲଡ୍ ପ୍ରେସର୍ ଆଣ୍ଡ ରିମୁଭିଂ ଦି ଦ୍ୟାଟ୍ ଫ୍ୟାକ୍ଟର୍ ୱି କଲ୍ ଆକ୍ୟୁଟ୍ ଆଣ୍ଡ କ୍ରୋନିକ୍ କ୍ରୋନିକ୍ ଚାଲିଥାଏ ସେ ଗାୟତ୍ରପୁର ଆସିବନି ବଟ୍ ସଟନ୍ଲି ନିମୋନିଆଟା ହେଲା ମ୍ୟାଲେରିଆଟା ହେଲା କି ଇନ୍ଫେକ୍ସନ୍ ହେଲା କି ଟକ୍ସିକ୍ ଡ୍ରଗ୍ ଖାଇଦେଲା ସେ କ୍ରୋନିକ୍ ବେଶୀ ସିମ୍ପଟମ୍ଟା ବାହାରି ପଡ଼ିବ ସୋ ସେଇଟାକୁ ଡାକ୍ତରର ଡ୍ୟୁଟି ଟୁ ଡିଫାଇନ୍ ଇଜ୍ ଇଟ୍ ଏଷ୍ଟାବ୍ଲିଶ୍ କ୍ରୋନିକ୍ ଅର୍ ଆକ୍ୟୁଟ୍ ଆଣ୍ଡ କ୍ରୋନିକ୍ ନାଓ ଲେଟ୍ ମି ସିମ୍ପଲି ଟେଲ୍ ୟୁ ୱି କ୍ୟାନ୍ କଣ୍ଟ୍ରୋଲ୍ ଆଇ କ୍ୟାନ୍ କଣ୍ଟ୍ରୋଲ୍ ଅପ୍ ଟୁ ସିରମ୍ କ୍ରିଏଟିନ୍ ଅଫ୍ 5, 4, 6 ଆଣ୍ଡ କଣ୍ଟ୍ରୋଲିଂ ଏ ବ୍ଲଡ୍ ପ୍ରେସର୍ ଆଣ୍ଡ ଅଲ୍ସୋ ଦି ଡ୍ରଗ୍ସ ଡାଏଟ୍ ବଟ୍ ହ୍ୱେନ୍ ଇଟ୍ ଇଜ୍ ମୋର୍ ଆଣ୍ଡ GFR ଇଜ୍ ବିଲୋ 15 ml ପର୍ ମିନିଟ୍ ଆଣ୍ଡ ହି କ୍ୟାନଟ୍ ମ୍ୟାନେଜ୍ କ୍ଲିନିକାଲି ଦେନ୍ ୱି ଆସ୍କ ହିମ୍ ଟୁ ଗେଟ୍ ଡାୟାଲାଇଜ୍ଡ ଦି ଡାୟାଲାଇଜ୍ଡ ହାଜ୍ ଟୁ ବି ଡନ୍ ଟିଲ୍ ହି ଫାଇଣ୍ଡସ୍ ଆଉଟ୍ ଏ ଡୋନର୍ ଫର୍ ହିମ୍ ଫର୍ ଟ୍ରାନ୍ସପ୍ଲାଣ୍ଟ ଆଣ୍ଡ ଦି ବେଷ୍ଟ ଡୋନର୍ସ ଆର୍ ଇଜ୍ ହୋରାଇଜେଣ୍ଟାଲ୍ ରିଲେସନ୍ ବ୍ରଦର୍ ସିଷ୍ଟର୍ସ ଦେନ୍ କମ୍ସ ଦି ଭର୍ଟିକାଲ୍ ଦି ମା ବାପା ଅର୍ ପିଲା ପିଲା ପୁଅ ଝିଅ 21-22 ବର୍ଷ ଉପରେ ଆଣ୍ଡ ମା ବାପା 60 ତଳୁ ଭର୍ଟିକାଲ୍ରେ ରହୁଛନ୍ତି ଆଣ୍ଡ ଦେର୍ ଇଜ୍ ହୋଲ୍ ଲଟ୍ ଅଫ୍ ଇନ୍ଭେଷ୍ଟିଗେସନ୍ ଲେଟ୍ ମି ଟେଲ୍ ୟୁ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ୱି ହାଭ୍ ଟୁ ଦ୍ୟାଟ୍ ଟୁ ଅବଜେକ୍ଟିଭ୍ ୱି ହାଭ୍ ଟୁ ଇନ୍ଭେଷ୍ଟିଗେଟ୍ ବୋଥ୍ ବାଇ ନମ୍ବର୍ ଅଫ୍ ଇନ୍ଭେଷ୍ଟିଗେସନ୍ ଟୁ ସେ ଦ୍ୟାଟ୍ ଲାଇଫ୍ ଅଫ୍ ଦି ଡୋନର୍ ଡଜେଣ୍ଟ ହାଭ୍ 0.01% ଡେଞ୍ଜର୍ ଟୁ ରିସ୍କ ଟୁ ଇଜ୍ ଲାଇଫ୍ ଆଣ୍ଡ ଦ୍ୟାଟ୍ କିଡ଼ନି ୱିଚ୍ ୱିଲ୍ ବି ପ୍ଲାଣ୍ଟେଡ୍ ଟୁ ଦି ପେସେଣ୍ଟ ଦ୍ୟାଟ୍ ବଡି ୱିଲ୍ ଆକ୍ସେପ୍ଟ ଇମ୍ୟୁନୋଲୋଜିକାଲି ୱୋଣ୍ଟ ରିଜେକ୍ଟ ଲାଷ୍ଟ ପଏଣ୍ଟ ପ୍ଲିଜ୍ ରିମେମ୍ବର କ୍ରୋନିକ୍ ରିନାଲ୍ ଫେଲିୟର୍ ଇଜ୍ ଏ ଫୋର୍ ରନର୍ ଅଫ୍ ହାର୍ଟ ଡିଜିଜ୍ ଦୋଜ୍ ହୁ ହାଭ୍ ଇଭିନ୍ ଅର୍ଲି କିଡ଼ନି ଫେଲିୟର୍ ଇଟ୍ସ ଏ ଇଣ୍ଡିପେଣ୍ଡେଣ୍ଟ ରିସ୍କ ଫ୍ୟାକ୍ଟର୍ ଫର୍ ହାର୍ଟ ଡିଜିଜ୍ ଆଣ୍ଡ ବ୍ରେନ୍ ଷ୍ଟ୍ରୋକ୍ ହାର୍ଟ ଷ୍ଟ୍ରୋକ୍ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ କ୍ରୋନିକ୍ ହେଲେ କ'ଣ କ'ଣ ସିମ୍ପଟମ୍ସ ଆସିପାରେ ସେ ତ ଡକ୍ଟରଙ୍କ ପାଖରେ ଗଲା ପରେ ହିଁ ଜଣାପଡ଼ିବ କେତେ କୋଉ ଷ୍ଟେଜ୍ରେ ଅଛି ଏଇ ସିଚୁଏସନ୍ ନାଇଁ ସିମ୍ପଟମ୍ସ ତ ପେସେଣ୍ଟକୁ ଜାଣିବାକୁ ପଡ଼ିବ କିନ୍ତୁ ପ୍ରଥମରୁ ଯେଉଁ ପ୍ରାଥମିକ ସିମ୍ପଟମ୍ସ କ'ଣ ରହିଥାଏ ଯେଉଁଟାକି ଜଣେ ଭାବିବ ଯେ ନାହିଁ ତାକୁ କିଡ଼ନୀ ଡିଜିଜ୍ ଆଫେକ୍ଟ କରୁଛି ତ ସେମିତି କିଛି ପ୍ରାଥମିକ ସିମ୍ପଟମ୍ସ ପ୍ରାଥମିକ ହେଉଛି
he will say, I'm not feeling well, I'm weak, I'm lethargic, I'm not getting sleep. Durbala lagibo. Yeah, the bhoka kami galani. Kodiya hat gale ma dhansi huchi. Digestion. Digestion bhi kami jaye. That's why nutrients are not absorbed into body. So they feel weak. Au jo chali gale jo eta, that is because of anemia and high blood pressure. May I tell you, the kidney has five very important functions. It filters several liters of thing in the urine a day. And then it also produces hemoglobin. It also mineralizes the bone to make it strong. And it has other endocrine functions. It is a cause for high blood pressure. Very people know that high blood pressure can be due to kidney only. ଆଜ୍ଞା ନିଶ୍ଚୟ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କୋରାପୁଟରୁ ଯୋଡ଼ିଛନ୍ତି ରୁଦ୍ର ରୁଦ୍ର ବାବୁ ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ କ'ଣ ରହିବ ଆପଣଙ୍କ ପ୍ରଶ୍ନ ହଁ ସାର୍ ନମସ୍କାର ଆଜ୍ଞା କୁହନ୍ତୁ ପ୍ରଶ୍ନ ପଚାରନ୍ତୁ ସାର୍ ମୋ ପୁଅର 12 ବର୍ଷ ତାର ଗୋଟିଏ ହିଁ କିଡ଼ନି ଅଛି ଇନ୍ ଫ୍ୟୁଚର କିଛି ଅସୁବିଧା ହେବ କି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ରୁଦ୍ର ବାବୁ ଡକ୍ଟର ଦାସ ମୋ ମନରେ ମଧ୍ୟ ଏଇ ପ୍ରଶ୍ନ ହୋଇଥିଲା ଆମେ ସାଧାରଣତଃ ସବୁବେଳେ କହୁ କି ଏଇ ଲୋକ ପାଖରେ ଗୋଟେ କିଡ଼ନି ଅଛି ସେ ଗୋଟେ କିଡ଼ନି ଡୋନେଟ୍ କରିଦେଇଛି ଗୋଟେ କିଡ଼ନିରେ ବଞ୍ଚୁଛି ଏବଂ ରୁଦ୍ରବାବୁଙ୍କର ମଧ୍ୟ ଯାହା ପ୍ରଶ୍ନ ରହିଛି ତାଙ୍କ ପୁଅଙ୍କର ଗୋଟିଏ କିଡ଼ନି ଅଛି ଗୋଟିଏ କିଡ଼ନି ଦ୍ୱାରା ସାରା ଜୀବନ ଜଣେ ବଞ୍ଚିବା ସମ୍ଭବ କି ଗୁଡ୍ କ୍ୱେଶ୍ଚିନ୍ ଆଜ୍ ୟୁ ରାଇଟ୍ଲି ସେଡ୍ ଅନେକ ବାର୍ଥରେ ଗୋଟିଏ କିଡ଼ନି ଅଛି ସେ କିଡ଼ନିଟା ଇଜ୍ 100% ଫଙ୍କସନିଂ ଜି ଏଫ୍ ଆର୍ ଇଜ୍ 100 mL/min ଅର୍ ଇଭିନ୍ 80-70 mL/min ହି ୱିଲ୍ ହାଭ୍ ଏ ଫୁଲ୍ ଲଞ୍ଜିଭିଟି I'm talking of the one who are born with one kidney. Okay. They have to only careful that... So, say, kemiti careful hoibo, kemiti job no? Kidney infection di no hoi. Aau taku blood pressure develop kale, blood pressure treatment karibo. No, no, kemiti gotai kidney is under zero padi. Come to the one who has donated. Before transplant donation, the nephrologist, as I said, does about 15 tests on him to say this kidney will not be in danger or his life will not be in danger, the patient's donor's life due to donating a kidney. That we have a barrage of test and we find out, yes, he will survive. Let me say, the younger donors are better. And if you take kidney from a 75-year-old, which you don't, but 62, 63, need to be, because Bapa kahibe mate banchao, don't worry if I am dying out of kidney ailment after 10 years. So he is 65. We have taken it. Jodi gote kidney re manisho jibon chali jai paruchi, banchi paruchi, tahale dita kidney kahi ke bhagavan dele, bhai sharir re dita kidney kahi ke? Grace of God. But we have to be aware, guy has two kidney only. Okay. Only one kidney. Okay. John ko pakhe jodi goti kidney achi to si kemiti sachetan rahibo kete jatnoman hoba dorkar kemiti tar lifestyle rahiba dorkar yes lifestyle kemiti rahibo se babu koi debe nischint rahibe jodi ta ye gote x-ray kari debe rudra koraputra ha ta se kidney re jodi stone na thae okay anya anatomical abnormality na thae he not suffering from recurrent urinary infection that has to be treated one kidney ଇଟ୍ ହାଜ୍ ଟୁ ଟେଷ୍ଟ ଆଉ ୟୁରିନ୍ ଇନଫେକ୍ସନ୍ଟା ସାର୍ ଆଜିକାଲି ଦେଖାଯାଉଛି ବହୁତ ସମ୍ଭାବନା ଆଶଙ୍କା ରହୁଛି ୟୁରିନ୍ ଇନଫେକ୍ସନ୍ଟା ତ ୟା ଇନ୍ ଏ ମେଲ୍ ଇଟ୍ ଡଜେଣ୍ଟ ହ୍ୟାପେନ୍ ଇନ୍ ଫିମେଲ୍ ବି କେୟାରଫୁଲ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଇଜ୍ ଡିଜିଜ୍ ଅଫ୍ ଦି ଫିମେଲ୍ ବାଇ ଆଣ୍ଡ ଲାର୍ଜ ମେଲ୍ ଯେତେବେଳେ ହେଲା ମନେ କଥା ଦେର୍ ଆର୍ 2-3 ପ୍ରୋବ୍ଲେମ୍ସ ଇଦର୍ ଇଜ୍ ଆନାଟୋମିକାଲ୍ ଆବ୍ନର୍ମାଲିଟି ଦ୍ୟାଟ୍ ଇଜ୍ ୟୁରିଥ୍ରାଇଜ୍ ଷ୍ଟ୍ରକ୍ଚର୍ ଡ୍ୟୁ ଟୁ STD, sexually transmitted disease, or congenital BNO, blood and neck obstruction, or posterior valve, or reflux. Reflux means ureter ashi urinta, bladder thylare jo pahunchi. When bladder contracts, normal healthy body propelled out forward. If there is a defect anatomically, reflux, and that opening has to close during contraction with bladder. But in his case, not happening. So more than half the urine is going up into the kidney back. So those are the people who are prone for infection. That's called VUR, vesicated reflux, and Chuankara bladder neck obstruction, PUV, elder prostate enlargement,
And then, of course, the, as I said, STD can produce urethral stricture. Okay. These are the obstructions. सर आपण जेमिति कहुथिले कि किडनी आमर हजार हजार लिटर रक्त हो पानी हो विभिन्न जिनस को छाणुची तो से दृष्टिकोण रु अल्कोहल प्रैक्टिस बा मद्यपान निश्चय गोटे खराब कथा बा किडनी उपरे निश्चय गोटे खराब इम्पैक्ट पकाउथिबो ता बाद आउ कोनोसी पानीय अछि कि जेमिति आमे सॉफ्ट ड्रिंक्स पिउचे हार्ड ड्रिंक्स पिउचे आपणकर विभिन्न प्रकार मृदु पानीय जो सब आसुचे आमे पिउचे ताहा भी किडनी पै क्षतिकारक कि आज बहुत किछ आमे बाजार रे देखुचे रास्ता रे गला लेट मी टेल यू वन थिंग There is a very common danger now in the higher upper class, the club goers and all that, high income group, politicians, bureaucrats, industrialists, they go to club. There is something called lifestyle disease. They drink, they smoke, and they eat all junk food and very high protein diet, which is not necessary. Now you ask about alcohol. Alcohol, weekend, a peg of toothpicks is okay. It doesn't harm. So what a Canadian beer achi jo thare asbestos lead fed thila see kare damage. We don't have that. Then but those who drink alcohol you analyze they are obese and obesity is a danger to the kidney. Peto kai ki phuli jaye sir. Alcohol is a very high calorie thing. Not only they take fried food, chingdi and what not. And then the alcohol got a bada factor ame koi pariba alcohol is a high calorie diet sir au gote jinso bi ame dekhuche ame ghore bi jete bele rohuche khara dino hala bibhinna prakar samaya re ame kono tike lunch kori dele ba tike heavy hei gola ame kuchi cold drinks tike pi daba sadharan to dekha jauchi seta kete khyati karako cold drink karon ame taku gote digestion kariba pai ame cold drinks byabohar karu kintu doctor ebong apan ko bhali bisheshajna taku grahan karu mu kai pare I'll start to that club goers the you know that lifestyle disease obesity hypercholesterolemia and then the all these drinks and all that and the kind of junk diet they all damage not only pura lifestyle ko dhyan dena padega heart is in really danger in them so kidney and heart are both brothers exactly apan jetule bp brothers but you ask something else out ekon pachelle cold drinks some cold drinks byabohar koru cold drinks re mon rakhantu गोटे कोल्ड ड्रिंक रे 15 टू 20 ग्राम चीनी अछि इफ यू आर टेकिंग फ्रीक्वेंट इवन इफ यू आर टेकिंग टी विथ सुगर देन चांस ऑफ बाय मिडिल एज यू विल डेवलप ओबेसिटी एंड डायबिटीज ओके डॉक्टर दास जहां आपण कहचंदी संख्या परे निहत भाबरे आपण टाइम तो कम अछि हम पाखरे किंतु आपण पूरा पूरी मोटा मोटी भाबरे इया कहचंदी जे डायबिटिक्स पेशेंट जो मनकर बीपी कंट्रोल रे मध्ये रखबा पड़बो ओबेसिटी मध्ये गोटे फैक्टर लाइफस्टाइल डिजीज जहां को कह जाउ छी लाइफस्टाइल प्रति विशेष भाबरे ध्यान देबाक पड़बो तो गोटे कथा जानबा को चाहिबी लास्ट रे जे जो क्रोनिक किडनी फेलियर जुडा आमे कहि परबा सेइटा संपूर्ण आरोग्य होई परबो कि जने पेशेंट As I said, संपूर्ण आरोग्य तो ही परिवर्तन है जो क्रॉनिक एस्टेब्लिश्ड ही जाएगी। Okay. I'll tell you what you. जब भी फास्ट स्टेज रो अच्छी प्राइमरी स्टेज रे तो आरोग्य परिवर्तन। No, by the time you say chronic, the kidney size is 14 centimeter or 12 centimeter depending the height on it. It has shrunk by 2-3 centimeter. That you do a simple test called ultrasound. If the creatinine is high, little bit high even, kidneys are strong. He's chronic. His urine has proteinuria. He's chronic. तार कौन आरोग्य हो पार कि तार आरोग्य इन द इनिशियल फेज टिल द जीएफआर फॉल्स टू 20 और 15 एंड बिलो एंड द क्रिएटिनिन गोज अबव 6-7 मिलीग्राम परसेंट वी कैन कंट्रोल आई कैन कंट्रोल आई हैव अ ट्रिक आई डोंट वांट टू टेल यू हियर आई डू दैट ए होलिस्टिक ट्रीटमेंट नेसेसरी देन कम्स सो इट इज नॉट क्यूरेबल Okay. It can be managed, life can be made comfortable with the drugs that we have, control of blood pressure, control of anemia, control of his bone disease, etc. But beyond that, you have to have, when you develop the symptoms of severe anorexia and all those symptoms, and vomiting, nausea, he has to be dialyzed. And then transplanted. बिल्कुल तो आम केवल सचेतनता माध्यम ही प्रकृत सुस्थ जीवन
বা সুন্দর জীবন এক আমি বিতাই পারিবা। এবং আপনি যেমন কোথায় কিডনি রোগ কোণ প্রকৃতরে তাপাই কিভাবে ভাবে সচেতন রহবা কথা, কিভাবে ধ্যান দেওয়া কথা, এ তমাম দিগক নিয়ে আমার সহ আজ আলোচনা করুলে প্রফেসর ডক্টর সুরেশ চন্দ্র দাস। ডক্টর দাস, আপনার বহু বহু ধন্যবাদ। আজ আপনার কিডনি আসন্তকাল তো আমি কিডনি বিশ্ব কিডনি দিবস পালন করা, তা পূর্ব আপনার কিডনি রোগ এবং কিডনি বিষয়ে অনেক কিছু দিগক নিয়ে আলোচনা করে পুঁ থাকে আপনার বহু বহু ধন্যবাদ। দশবন্ধু, সময় সরি আসছি, কলিঙ্গ সুপ্রভাত কু এইটি রাখিবা, বিদায় দিয়ন্তু, নমস্কার। কলিঙ্গ সুপ্রভাত।